আজি দেব দীপাবলির দ্বিতীয় দিন এথিপাই ভুবনেশ্বর রাম মন্দিরে 5000 দীপ জালিপারে ব্যবস্থা করা যাইছে হ্যাপি লিভিং ফাউন্ডেশন পক্ষর এই দীপ প্রজ্বলন করা যাব ମହାପ୍ରଭୁ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି ସେଇ ଆଧାରରେ ଗତକାଲି ଆମେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଦେଖିଥିଲେ ଲିଙ୍ଗରାଜ ମନ୍ଦିରରେ ଦେବ ଦୀପାବଳି ପାଳନ କରାଯାଇଥିଲା ଆଜି ରାମ ମନ୍ଦିର ପରିସରରେ ଦେବ ଦୀପାବଳି ପାଳନ କରାଯାଉଛି ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ପାଖାପାଖି 5000 ଦୀପ ପୁରା ମନ୍ଦିର ପରିସରରେ ଲଗାଯାଉଛି ପୁରା ଆଧ୍ୟାତ୍ମିକ ପରିବେଶ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ ଯିଏ ଅଛନ୍ତି ସଂଜିତ ତାଙ୍କୁ ଆପଣ ଭିଜୁଆଲ ଦେଖାଉଥିବେ କିଭଳି ଭାବରେ ଭକ୍ତିମୟ ପରିବେଶ ଯେତେବେଳେ କୋଭିଡ୍ ଏକ କଟକଣା ଥିଲା ତାର ଭିତରେ 2 ବର୍ଷ ଧରି ଦେବ ଦୀପାବଳି ପାଳନ ହୋଇପାରୁନଥିଲା ଚଳିତ ବର୍ଷରେ କିଭଳି ଭାବରେ ଦେବ ଦୀପାବଳି ପାଳନ କରାଯାଇଛି କେବଳ ଶ୍ରୀମନ୍ଦିରରେ ତା ନୁହେଁ ତାଙ୍କ ସହ ଭୁବନେଶ୍ୱର ରାମ ଦେବ ଦୀପାବଳି ପାଳନ କରାଯାଉଛି ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଦେବ ଦୀପାବଳି ପାଳନ କରାଯାଉଛି ଏବଂ ତା ସହିତ ଆପଣ ଭକ୍ତିମୟ ପରିବେଶ ଏହି ଭକ୍ତିମୟ ପରିବେଶରେ ଯେଉଁମାନେ ସାଧୁ ସନ୍ଥ ମାନେ ମଧ୍ୟ ଅଛି ଏକତ୍ରିତ ହେଉଛନ୍ତି ସେମାନେ ମଧ୍ୟ ସାମିଲ ହେଉଛନ୍ତି ଯେଉଁମାନେ କି ଦୀପାବଳି ପାଳନ କରୁଛନ୍ତି ମଧ୍ୟ ବିଲକୁଲ ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ସେଠାରୁ ଦେଖାଉଛୁ ରାମ ମନ୍ଦିରରୁ ସିଧାସଳଖ ଏ ଦୃଶ୍ୟ ଦେଖାଉଛୁ ଆଜି ଦେବ ଦୀପାବଳିର ଦ୍ୱିତୀୟ ଦିନ ଏବଂ ଏଥିପାଇଁ ଭୁବନେଶ୍ୱର ରାମ ମନ୍ଦିରରେ 5000 ଦୀପ ଜଳାଯିବାର ଯାହା ବ୍ୟବସ୍ଥା କରାଯାଇଥିଲା ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ ଚିନ୍ମୟ ମଧ୍ୟ ଆମ ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଚିନ୍ମୟ ବିଶେଷ କରି କେଉଁ କେଉଁ ମାନେ ଏଥିରେ ସାମିଲ ହୋଇଛନ୍ତି ଆଜି ଦୀପାବଳି କଥା କହୁଛେ ଗତକାଲି ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା ଦେବ ଦୀପାବଳି ଏବଂ ଯେଭଳି ଭାବରେ 3 ଦିନର ରହିଛି ପରମ୍ପରା 3 ଦିନ ଧରି ଦେବ ଦୀପାବଳି ପାଳନ କରାଯିବ ବିଶେଷ ଭାବରେ ମାର୍ଗଶୀର ମାସର ଯେତେବେଳେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରହିଥାଏ ସେହି ତିଥିରେ ମହାପ୍ରଭୁଙ୍କର ଦୀପାବଳି ପାଳନ କରାଯାଉ ଦେବ ଦୀପାବଳିର ଯାହା ମହତ୍ତ୍ୱ ରହିଛି ଏହି ସମୟରେ ମହାପ୍ରଭୁ ନିଜର ଯେଭଳି ଭାବରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି ଏବଂ ଜାଳିଥାନ୍ତି ସେଇ ରୀତିନୀତିକୁ ମନେ ପକାଇବା ପାଇଁ ସେଇ ରୀତିନୀତିକୁ ପାଳିବା ପାଇଁ ଦେବ ଦୀପାବଳି ପାଳନ କରାଯାଏ ସେଇ ଆଧାରରେ ଯଦି କହିବା ଶ୍ରୀମନ୍ଦିରରେ 3 ଦିନ ଧରିକି ଏବଂ ତା ସହିତ ଭୁବନେଶ୍ୱର କଥା ଯଦି ଆମେ କହୁଛେ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରରେ ପାଳନ ହୋଇଥିଲା ଏବଂ ଆଜିର ଯାହା ରହିଛି ରୀତିନୀତି ରାମ ମନ୍ଦିରରେ ଆପଣ ଦେଖିପାରୁଥିବେ ଦେବ ଦୀପାବଳି ଲିଭିଂ ଫାଉଣ୍ଡେସନର ଯେଉଁମାନେ ଅଛନ୍ତି ଲିଭିଂ ଫାଉଣ୍ଡେସନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଯେଉଁମାନେ ଆୟୋଜନ କରିଛନ୍ତି 5000 ଦୀପ ଜାଳିବାର ଯାହା ରୀତିନୀତି ଅଛି ବିଷୟରେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆଜ୍ଞା କ'ଣ କହିବେ କେତେ ଦୀପ ଲାଗିଛି ଆଉ କେତେ ଜଣ ମେମ୍ବର ଏଥିରେ ସାମିଲ ଅଛନ୍ତି ଟିକେ ଫଟୋଟା ନେଇଯାଉ ତାପରେ ଏ କଥା ଆଜି ହେଉଛି ପବିତ୍ର ମାର୍ଗଶୀର ମାସର କୃଷ୍ଣ ଅମାବାସ୍ୟା ଏହି ତିଥିରେ ଆଜି ଦଶରଥ କୌଶଲ୍ୟାଙ୍କ ପାଇଁ ଭଗବାନ ଶ୍ରୀ ଜଗନ୍ନାଥ ଆଜି ପ୍ରଦୀପ ପ୍ରଜ୍ୱଳନ କରି ସମର୍ପଣ କରିଥାନ୍ତି ଏହି ଅବସରରେ ଆଜି ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଆମେ ମଧ୍ୟ ଏହି ଶ୍ରୀରାମ ମନ୍ଦିରଠାରେ ସେହି ଭଗବାନ କୌଶଲ୍ୟା ତଥା ମା କୌଶଲ୍ୟା ଦଶରଥ ନନ୍ଦ ଯଶୋଦା ଇନ୍ଦ୍ରଦୁମ୍ନ ଶ୍ରୀ ଗୁଣ୍ଡିଚାଙ୍କ ପାଇଁ ଅଦିତି କାଶ୍ୟପଙ୍କ ଉଦ୍ଦେଶ୍ୟରେ ଏ ଆଜି ପ୍ରଦୀପ ପ୍ରଜ୍ୱଳନ କରାଗଲା ମାଧୁରୀ ଆପଣ ଯେଭଳି ଭାବରେ ପ୍ରତିକ୍ରିୟା ତାଙ୍କର ଶୁଣୁଥିଲେ କିଭଳି ଭାବରେ ଦୀପ ପାଳନ କଥା କହୁଥିଲେ ଏବଂ ଆଉ କିଛି ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି ଭକ୍ତ ମଧ୍ୟ ଅଛନ୍ତି ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ସେମାନେ କେତେ ଉତ୍ସାହିତ ଅଛନ୍ତି ଆଉ ଦେବ ଦୀପାବଳି କି କେମିତି କ'ଣ ଦେଖୁଛନ୍ତି
ମ୍ୟାଡମ୍ ଆଜି ହେଉଛି ଦେବ ଦୀପାବଳି ଗତକାଲି ଠୁ ଶ୍ରୀମନ୍ଦିରରେ ପାଳନ କରାଯାଉଛି ଦେବ ଦୀପାବଳି ଆଜି ଭୁବନେଶ୍ୱର ରାମ ମନ୍ଦିରରେ ଦେବ ଦୀପାବଳି ପାଳନ କରାଯାଉଛି ପାଖାପାଖି 5000 ଦୀପ ଲାଗିଛି ଆଉ ଯେହେତୁ କୋଭିଡ୍ ଥିଲା କଟକଣା ଥିଲା 2 ବର୍ଷ ଧରି କୋଭିଡ୍ କଟକଣା ପାଇଁ ସବୁକିଛି ଠପ୍ ହୋଇ ପଡ଼ିଥିଲା ଚଳିତ ବର୍ଷ ପୁଣି ଥରେ ଦେବ ଦୀପାବଳି ପାଳନ କରୁଛି ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଖୁସି ଅଛନ୍ତି ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହ ଅଛୁ ଗଲା 2 ବର୍ଷ ଧରି ଆମର ଏଇ ଦୀପାବଳି ପାଳନ ହୋଇପାରିନଥିଲା ଗଲା ବର୍ଷ ହୋଇଥିଲା ଜଷ୍ଟ ଏମିତି ଟିକେ ହୋଇଯାଇଥିଲା କିନ୍ତୁ ଏଇ ବର୍ଷ ବେଶ ଜାକଜକମରେ କରାଯାଉଛି ତେଣୁକରି ଆମେ ବହୁତ ଏକ୍ସାଇଟେଡ୍ ବହୁତ ଖୁସି ମଧ୍ୟ ଅଛୁ ଆପଣ ନିଜେ ଦୀପ ଜାଳିବେ ନା ନାହିଁ ନିଶ୍ଚିତ ଆମେ ନିଶ୍ଚିତ ସେଥିପାଇଁ ତ ଆମେ ଆସିଛୁ ଏଠି ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା ରହିବ କାରଣ 2 ବର୍ଷ ଧରି ସବୁକିଛି ଠପ୍ ହୋଇ ପଡ଼ିଥିଲା ଚଳିତ ବର୍ଷ ସବୁକିଛି ପୁଣି ଯଦି କହିବା ପୂର୍ବ ଅବସ୍ଥାକୁ ଫେରିଚିବାର ଭିତରେ ଆପଣ କେତେ ଖୁସି ଆଉ କ'ଣ ଭଗବାନ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବୁ ବିଶ୍ୱ ଶାନ୍ତି ପାଇଁ ଆଉ ଯେମିତି ସମସ୍ତେ ନିରୋଗ ହୋଇକି ସୁସ୍ଥ ଜୀବନଯାପନ କରନ୍ତୁ ଏଥିପାଇଁ ଆମେ ଭଗବାନଙ୍କ ପାଖରେ କାମନା କରିବୁ ନିହାତି ଭାବରେ ଆପଣ ଯେଭଳି ଭାବରେ ମାଧୁରୀ ପ୍ରତିକ୍ରିୟା ଶୁଣୁଥିଲେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଭକ୍ତି ଅଛି ଉତ୍ସାହ ଅଛି କାରଣ କୋଭିଡ଼ର 2 ବର୍ଷରେ ସବୁକିଛି ବନ୍ଦ ହୋଇପଡ଼ିଥିଲା ତାର ଭିତରେ ଯଦି କହିବା ଏଇ ଦେବ ଦୀପାବଳି ସମସ୍ତଙ୍କ ପାଇଁ ଯେଉଁ ରହିଛି ହାପି ଲାଇଫ୍ ଫାଉଣ୍ଡେସନ୍ ପକ୍ଷରୁ ଯେଉଁ କରାଯାଇଛି 5000 ଦୀପ ଜାଳିବାର ବ୍ୟବସ୍ଥା ସମସ୍ତେ ଏହାକୁ ଆନନ୍ଦର ସହ ଉତ୍ସାହର ସହ ଭକ୍ତିର ସହ ଦୀପ ଜାଳୁଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି